ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର ଆପ୍ରେ ଯେଉଁ ନୂଆ ଅପଡ଼େଟ୍ ଆସିଛି ସେଥିରେ ସମସ୍ତ ବେନିଫିସିଆରୀ ମାନଙ୍କର ରେଜିଷ୍ଟ୍ରେସନ କରିବାର ଯେଉଁ ପ୍ରୋସେସ୍ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହୋଇଯାଇଛି। ତ ଆଜି ଆମେ ଏହି ଭିଡ଼ିଓରେ ସେହି ସମସ୍ତ ବେନିଫିସିଆରୀ ମାନଙ୍କୁ କିପରି ଭାବରେ ରେଜିଷ୍ଟ୍ରେସନ କରିବା ତାହା ଜାଣିବାକୁ ପାଇପାରିବା। ଏହା ହେଉଛି ଗୋଟେ ସର୍ଟ ଭିଡ଼ିଓ। ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଏହା ଜାଣିବାକୁ ପାଇପାରିବେ ଯେ ଆମେ କେଉଁ ବେନିଫିସିଆରୀ ମାନଙ୍କୁ କେମିତି ବା କେଉଁ ଭାବରେ ରେଜିଷ୍ଟ୍ରେସନ କରିପାରିବା। ଏହି ଆପ୍ରେ ଆମେ 6 ଜଣ ବେନିଫିସିଆରୀ ମାନଙ୍କୁ ରେଜିଷ୍ଟ୍ରେସନ କରିଥାଉ ଏବଂ ସେହି ବେନିଫିସିଆରୀ ମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ ଏହି 4ଟି କାମ କରିବାକୁ ପଡ଼ିବ। ପ୍ରଥମରେ ଆମକୁ ସେହି ବେନିଫିସିଆରୀଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଫିଲ୍ କରିକି OTP ଦ୍ୱାରା ତାଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଏହାପରେ ସେହି ବେନିଫିସିଆରୀଙ୍କର EKYC କରିବାକୁ ପଡ଼ିବ। EKYC ର ମାନେ ହେଉଛି ଆଧାର ଭେରିଫାଏ। ଏହାପରେ ଆମକୁ ସେହି ବେନିଫିସିଆରୀଙ୍କର FRS କରିବାକୁ ପଡ଼ିବ। FRS ର ମାନେ ହେଉଛି ଫେସ୍ କ୍ୟାପଚର ବା ଫେସ୍ ଭେରିଫାଏ। ଏହାପରେ ଲାଷ୍ଟରେ ରେଜିଷ୍ଟ୍ରେସନ ପେଜଟି ଓପନ୍ ହୋଇଯିବ। ଏଥିରେ ସେହି ବେନିଫିସିଆରୀଙ୍କର ବେସିକ୍ ଡିଟେଲ୍ସ ଫିଲ୍ କରିକି ତାକୁ ସବମିଟ୍ କରିବାକୁ ପଡ଼ିବ। ଏହି ଆପ୍ରେ ଆମେ ଯେଉଁ 6 ଜଣ ବେନିଫିସିଆରୀ ମାନଙ୍କୁ ରେଜିଷ୍ଟ୍ରେସନ କରୁ ସେହି 6 ଜଣ ବେନିଫିସିଆରୀ ମାନଙ୍କ ମଧ୍ୟରୁ ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ କିଶୋରୀ ବାଳିକା ମାନଙ୍କର ରେଜିଷ୍ଟ୍ରେସନ କରିବାର ପ୍ରୋସେସଟି ପାଖାପାଖି ସମାନ ଅଛି। ଏବଂ ଆଉ ଯେଉଁ 3 ପ୍ରକାର ବେନିଫିସିଆରୀ ମାନେ ରହିଲେ ଯେମିତିକି 0 ରୁ 6 ମାସର ଶିଶୁ, 6 ମାସରୁ 3 ବର୍ଷର ଶିଶୁ ଏବଂ 3 ବର୍ଷରୁ 6 ବର୍ଷର ଶିଶୁ। ମୋଟାମୋଟି କହିଲେ 0 ରୁ 6 ବର୍ଷର ଶିଶୁ ଏମାନଙ୍କର ରେଜିଷ୍ଟ୍ରେସନ କରିବାର ପ୍ରୋସେସଟି ସମାନ ଅଛି। ଏବେ ଚାଲନ୍ତୁ ଏହି ଆପ୍ରେ ଯେଉଁ 6 ପ୍ରକାର ବେନିଫିସିଆରୀ ମାନେ ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ କରିବାର ପ୍ରୋସେସ୍ ଦେଖିନେବା। ପ୍ରଥମରେ ଗର୍ଭବତୀ ମହିଳାଙ୍କୁ ଦେଖିନେବା। ଏହି ଆପ୍ରେ ଜଣେ ଗର୍ଭବତୀ ମହିଳାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ ତାଙ୍କର ଆଧାର କାର୍ଡ଼ ବା ଆଧାର ନମ୍ବରଟି ଦରକାର ପଡ଼ିବ ଏବଂ ସେହି ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି ସେହି ମୋବାଇଲ ନମ୍ବର ବି ମଧ୍ୟ ଦରକାର ପଡ଼ିବ। ଏହାପରେ ସେହି ବେନିଫିସିଆରୀଙ୍କର MCP କାର୍ଡ଼ ଏବଂ କିଛି ବେସିକ୍ ଡିଟେଲ୍ସ ମଧ୍ୟ ଦରକାର ପଡ଼ିବ। ବେସିକ୍ ଡିଟେଲ୍ସର ମାନେ ହେଉଛି ଯେ ସେହି ବେନିଫିସିଆରୀଙ୍କର ହଜବେଣ୍ଡଙ୍କର ନାଁ, ତାଙ୍କର କାଷ୍ଟ, LMP ଡେଟ୍, ହାଇଟ୍, ଓଜନ ଇତ୍ୟାଦି। ଏବଂ MCP କାର୍ଡ଼ ଏଇଥିପାଇଁ ଦରକାର ପଡ଼ିବ ଯେ ଏବେ ଏହି ଆପ୍ର ନୂଆ ଅପଡ଼େଟ୍ରେ ଗର୍ଭବତୀ ମହିଳାଙ୍କୁ ରେଜିଷ୍ଟ୍ରେସନ କଲା ସମୟରେ ଆମକୁ ତାଙ୍କର ANC ଡେଟ୍ ଫିଲ୍ କରିବାକୁ ପଡ଼ୁଛି ଏବଂ ଏହି ANC ଡେଟ୍ଟି ଆମକୁ ଏଠାରେ ଫିଲ୍ କରିବାକୁ ପଡ଼ିବ। ଏଇଥିପାଇଁ ହିଁ ଆମକୁ MCP କାର୍ଡ଼ର ମଧ୍ୟ ଏବେ ଦରକାର ପଡ଼ିବ। ଜଣେ ଗର୍ଭବତୀ ମହିଳାଙ୍କୁ ଏହି ଆପ୍ରେ କିପରି ଭାବରେ ରେଜିଷ୍ଟ୍ରେସନ କରିବା ସେହି ଭିଡ଼ିଓଟି ମୁଁ ଅଲରେଡ଼ି ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଥରେ ସେହି ଭିଡ଼ିଓକୁ ଦେଖିନେବେ। ଯଦି ଆପଣମାନେ ଚାହିଁବେ ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସକୁ ଯାଇକି ମଧ୍ୟ ସେହି ଭିଡ଼ିଓଟି ଆପଣମାନେ ଦେଖିବାକୁ ପାଇପାରିବେ। ଏଠାରେ ଅଛି ନ୍ୟୁ ରେଜିଷ୍ଟ୍ରେସନ। ଏବେ ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଅଣ୍ଡରଷ୍ଟୁଡ୍ ଉପରେ କ୍ଲିକ୍ କରିନେବା। ଏହାପରେ ସେହି ବେନିଫିସିଆରୀଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବରଟିକୁ ଏଠାରେ ଫିଲ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ସେହି ବେନିଫିସିଆରୀଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେହି OTPକୁ ଏଥିରେ ଭେରିଫାଏ କରିବାକୁ ପଡ଼ିବ। ଜଣେ ଗର୍ଭବତୀ ମହିଳାଙ୍କୁ ଆମେ ଏହି ଆପ୍ରେ ଯେପରି ଭାବରେ ରେଜିଷ୍ଟ୍ରେସନ କରିଥାଉ ସେହିପରି କିଶୋରୀ ବାଳିକା ମାନଙ୍କୁ ମଧ୍ୟ ଆମେ ଏହି ଆପ୍ରେ ରେଜିଷ୍ଟ୍ରେସନ କରିପାରିବା। ଏଠାରେ ଅଛି ନ୍ୟୁ ରେଜିଷ୍ଟ୍ରେସନ।
एबे एहा उपरे क्लिक करि नबा। एहा परे अंडरस्टूड उपरे क्लिक करि नबा एवं एठारे आपण माने देखिबाको पाई परिबे जेपरि आमे जड़े गर्भवती महिला को रेजिस्ट्रेशन करिथिलु ठीक सेही परे एठारे आमे किशोरी बालिका माननको मध्य रेजिस्ट्रेशन करि परिबु। एहा परे प्रसूति माँ मानकर रेजिस्ट्रेशन करिवार प्रोसेस टिके अलगा अछि। जिमिति कि एठारे आपण माने देखिबाको पाई परिबे। एहा परे आउ जो 3 प्रकार बेनिफिशियरी माने रहिले जेमिति कि 0 रु 6 मासर शिशु, 6 मासरु 3 वर्षर शिशु एवं 3 वर्षरु 6 वर्षर शिशु। एही 3 जनकर रेजिस्ट्रेशन करिवार प्रोसेस समान अछि जेमिति कि एठारे आपण माने देखिबाको पाई परिबे। न्यू रेजिस्ट्रेशन उपरे क्लिक करि नबा। एठारे आपण माने देखिबाको पाई परिबे जे जने शिशु को एही ऐप रे रेजिस्ट्रेशन करिवा पई आमको सेही शिशुंकर माँ, बापा किंबा गार्जियन एही 3 जनक मध्यरु जहार भी ई-केवाईसी एवं फेस कैप्चर करिबाको पड़िबो। एहा परे एही परे किछि इंटरफेस आपण 0 रु 6 वर्षर शिशु मानकर रेजिस्ट्रेशन कला समय रे देखिबाको पाई परिबे। एठारे आपण सेही 3 जनक मध्यरु जहार भी आधार कार्ड दबा पई चाहुछंती बा जहार भी आधार कार्ड द्वारा आपण सेही शिशुंकर रेजिस्ट्रेशन करिवा पई चाहुछंती एठारे आपण तांको पाखरे क्लिक करि नेबे। जदि आपण सेही बेनिफिशियरींकर मांकर आधार नंबर दबा पई चाहुछंती ताहेले ऊपर थिबा सर्किल उपरे क्लिक करि नेबे एवं एहा परे जदि आपण सेही बेनिफिशियरींकर मांकर आधार नंबर न देई तांकर बापांकर आधार कार्ड दबा पई चाहुछंती ताहेले आपण एहा उपरे क्लिक करि नेबे। एहा परे तले जो बॉक्स अछि एहार माने हेउछि जे जदि सेही शिशुर मांकर डेथ हेई सारिछि बा सेही शिशुर मांकर मृत्यु हेई सारिछि ताहेले आपण एही सर्किल उपरे क्लिक करि नेबे। किंतु जदि सेही बेनिफिशियरींकर माँ अछंती एवं आपण सेही बेनिफिशियरींकर मांकर आधार कार्ड न देई तांकर बापांकर आधार कार्ड दबा पई चाहुछंती ताहेले आपण एठारे क्लिक करि नेबे। एहा परे जदि आपण तांकर गार्जियनकर आधार कार्ड दबा पई चाहुछंती ताहेले आपण एठारे क्लिक करि नेबे। एहा परे एठारे अछि प्रोसीड एबे एहा उपरे क्लिक करि नबा। एबे एठारे आपण सेही परे किछि इंटरफेस देखिबाको पाई परिबे जेपरे कि अन्य समस्त बेनिफिशियरी मानकर रेजिस्ट्रेशन कला समय रे आपण देखिथिले। एहा थिला आजिर वीडियो। धन्यवाद।